ओडिया हेल्थ टिप्स रे आपनंकु स्वागत। आज मु आपनंकु एमिति किछि खाद्य विषय रे कहिबि जहाकु खाइले रक्तहीनता दूर होइथाय। आजिकाली अधिकांश लोकंक पाखरे रक्तर अभाव देखा देइथाय। रक्तर अभाव जोगु एनेमिया भळी समस्या होइथाय। ठीक भाबरे खाद्य ग्रहण न करिबा यहार एक मुख्य कारण। ରକ୍ତହୀନତାକୁ ଯଦି ସାମାନ୍ୟ ଭାବି ଚିକିତ୍ସା ନ କରାଯାଏ ତାହେଲେ ବିପଦଜନକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ରକ୍ତ ଅଭାବ ପାଇଁ ରୋଗ ପ୍ରତିରୋଧକ କ୍ଷମତା ବି କମ୍ ହୋଇଥାଏ। ଏହାସହ ଶରୀରରେ ଆଳସ୍ୟତା ଦେଖାଦେବା ସହ ଆଖି ଓ ହାଡ଼ ସମସ୍ୟା ଦେଖାଦିଏ। ରକ୍ତହୀନତା ଯୋଗୁଁ ଶରୀରକୁ ଖୁବ୍ କମ୍ ଅମ୍ଳଜାନ ମିଳେ, ଫଳରେ ଶରୀରର ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗ ଅଚଳ ହୋଇଯାଏ। ଲୋହିତ ରକ୍ତକଣିକା ଓ ହେମୋଗ୍ଲୋବିନ୍ କମ୍ ହେବା ହେତୁ ବିଶେଷ କରି ହୃତ୍ପିଣ୍ଡରେ ଅଧିକ ଚାପ ପଡ଼େ, ଫଳରେ ହୃଦ୍ଘାତ ପରି ସମସ୍ୟା ଦେଖାଯିବାର ଆଶଙ୍କା ଅଧିକ ଥାଏ। କେବଳ ହୃତ୍ପିଣ୍ଡ ନୁହେଁ, ଫୁସ୍ଫୁସ୍, କିଡ଼୍ନୀ ଆଦି ଅଙ୍ଗରେ ମଧ୍ୟ ପ୍ରଭାବ ପଡ଼େ। ଏଭଳି ସମସ୍ୟାଗୁଡ଼ିକ ଦୂର କରିବା ପାଇଁ ଶରୀରରେ ରକ୍ତର ମାତ୍ରା ସଠିକ୍ ରହିବା ଆବଶ୍ୟକ। ଆସନ୍ତୁ ଜାଣିବା କେଉଁ କେଉଁ ଖାଦ୍ୟ ଖାଇଲେ ରକ୍ତହୀନତା ଦୂର ହୋଇଥାଏ। ଡାଳିମ୍ବ। ଡାଳିମ୍ବ ଖାଇବା ପାଟିକୁ ଯେମିତି ସ୍ୱାଦିଷ୍ଟ ସେହିପରି ଶରୀର ପାଇଁ ମଧ୍ୟ ସେତିକି ଉପଯୋଗୀ ହୋଇଥାଏ। ଶରୀରରେ ରକ୍ତର ମାତ୍ରା ବୃଦ୍ଧି କରିବା ପାଇଁ ଡାଳିମ୍ବରୁ ବେଶ୍ ଫାଇଦା ମିଳିଥାଏ। ଡାଳିମ୍ବରେ କ୍ୟାଲସିୟମ୍, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଲୌହ ଓ ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ରକ୍ତର ମାତ୍ରା ବୃଦ୍ଧି କରିବା ସହ ରକ୍ତରେ ହେମୋଗ୍ଲୋବିନ୍ ତୁରନ୍ତ ବଢ଼େଇଥାଏ। ସେଓ। ପ୍ରତ୍ୟେକ ଦିନ ଗୋଟିଏ ସେଓ ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ଶରୀରରେ ଲୌହର ମାତ୍ରା ବୃଦ୍ଧି ସହ ହେମୋଗ୍ଲୋବିନ୍ ମାତ୍ରାକୁ ବୃଦ୍ଧି କରାଏ ସେଓ। ମୂଳା। ଶରୀରରେ ରକ୍ତର ମାତ୍ରା ବଢ଼ାଇବା ପାଇଁ ମୂଳା ବହୁତ ଉପାଦେୟ। ପ୍ରତିଦିନ ଏହା ଖାଇବା ଦ୍ୱାରା ଶରୀରରେ ପର୍ଯ୍ୟାପ୍ତ ପରିମାଣରେ ରକ୍ତର ମାତ୍ରା ବୃଦ୍ଧି ପାଏ। ମୂଳା ଓ ଡାଳିମ୍ବ ମିଶାଇ ଜୁସ୍ କରି ପିଇବା ଦ୍ୱାରା ଅନେକ ଫାଇଦା ମିଳିଥାଏ। ଶରୀରରେ ହେମୋଗ୍ଲୋବିନ୍ ମାତ୍ରା ବୃଦ୍ଧି ପାଏ। ଅଙ୍ଗୁର। ଶରୀରରେ ରକ୍ତର ମାତ୍ରା ବୃଦ୍ଧି କରିବା ପାଇଁ ଅଙ୍ଗୁରରୁ ବହୁତ ଫାଇଦା ମିଳିଥାଏ। ଅଙ୍ଗୁରରେ ଭିଟାମିନ୍, ପୋଟାସିୟମ୍, କ୍ୟାଲସିୟମ୍, ଆଇରନ୍ ଭଳି ତତ୍ତ୍ୱ ଭରି ରହିଥାଏ, ଯାହା ଶରୀରରେ ରକ୍ତ ଶର୍କରା ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଗାଜର। ପ୍ରତ୍ୟେକ ଦିନ ଗାଜର ଖାଇବା ସ୍ୱାସ୍ଥ୍ୟ ପକ୍ଷ ବେଶ୍ ଉପକାରୀ। ଏହାସହ ଗାଜର ଶରୀରରେ ରକ୍ତର ମାତ୍ରାକୁ ବୃଦ୍ଧି କରେ। ଗାଜର ଜୁସ୍ ପିଇବା ଦ୍ୱାରା ସୌନ୍ଦର୍ଯ୍ୟତାରେ ମଧ୍ୟ ବୃଦ୍ଧି ପାଏ। ପାଳଙ୍ଗ ଶାଗ। ଏଥିରେ ଭିଟାମିନ୍ ଏ, ସି, B12, ଫଲିକ୍ ଏସିଡ୍, ପ୍ରୋଟିନ୍, ସୋଡ଼ିୟମ୍, କ୍ୟାଲସିୟମ୍, କ୍ଲୋରିନ୍, ଫାଇବର୍ ପ୍ରଚୁର ପରିମାଣରେ ରହିଥାଏ। ଏଣୁ ପାଳଙ୍ଗ ଶାଗ ଖାଇବା ଦ୍ୱାରା ରକ୍ତହୀନତା ଦୂର ହୋଇଥାଏ। ପ୍ରତିଦିନ ଏହାକୁ ସୁପ୍ ବା ଶାଗ କରି ଖାଇପାରିବେ। ବିଟ୍। ଏଥିରେ ଫଲିକ୍ ଏସିଡ୍ ପ୍ରଚୁର ମାତ୍ରାରେ ରହିଛି। ଏହାକୁ ଜୁସ୍ କିମ୍ବା ତରକାରୀ କରି ଖାଇଲେ ରକ୍ତହୀନତା ଶୀଘ୍ର ଦୂର ହୋଇଥାଏ। ଲୁଣ ଓ ରସୁଣ। ଲୁଣ ଓ ରସୁଣ ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ପୁଣି ଯେଉଁମାନଙ୍କର ରକ୍ତରେ ପ୍ଲେଟଲେଟ୍ସର ଅଭାବ ହୋଇଥାଏ ସେମାନେ ଲୁଣ ଏବଂ ରସୁଣ ଖାଇବା ଉଚିତ। ମକା। ମକାରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଏବଂ ଆଇରନ୍ ରହିଥାଏ। ଏହାକୁ ସିଝେଇ ଖାଇଲେ ରକ୍ତହୀନତା ଦୂର ହୋଇଥାଏ। ଡାଲଚିନି। ଡାଲଚିନିକୁ ସିଝେଇ ଚା ସହିତ ପିଅନ୍ତୁ, ଫଳରେ ରକ୍ତ ହେବା ଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଅଁଳା। ଅଁଳାର ରସକୁ ପିଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ଦେଖାଯାଇନଥାଏ। ଟମାଟୋ। ଏକ ଗ୍ଲାସ୍ ଟମାଟୋ ଜୁସ୍ ପିଅନ୍ତୁ। ଏହା ସହିତ ସାଲାଡ଼ରେ ଟମାଟୋ ପକାଇ ଭରପୁର ଖାଆନ୍ତୁ। ଏହା ଶରୀରରେ ଆଇରନ୍ର ମାତ୍ରାକୁ ନିୟନ୍ତ୍ରଣ ରଖିବାରେ ସହାୟକ ହୋଇଥାଏ। ଖଜୁରୀ। 100 ଗ୍ରାମ ଖଜୁରୀରେ 90% ଆଇରନ୍ ରହିଛି। 2 ଖଜୁରୀ 1 କପ୍ କ୍ଷୀରରେ ରାତି ସାରା ଭିଜାନ୍ତୁ। ଏହି ଖଜୁରୀକୁ ସକାଳୁ ଖାଲି ପେଟରେ ଖାଆନ୍ତୁ ଏବଂ କ୍ଷୀର ପିଇ ଦିଅନ୍ତୁ। ଗରମ ପାଣିରେ 2-3 ଘଣ୍ଟା ଖଜୁରୀ ଭିଜାଇ ଖାଇପାରିବେ। କିସମିସ୍। କିସମିସ୍ରେ ପ୍ରଚୁର ମାତ୍ରାରେ ଆଇରନ୍, ପ୍ରୋଟିନ୍, ଫାଇବର୍, ସୋଡ଼ିୟମ୍ ଆଦି ପୋଷକ ତତ୍ତ୍ୱ ରହିଛି। ଉପଚାର ପାଇଁ 1 କପ୍ ପାଣିରେ 10-15 ଗ୍ରାମ କିସମିସ୍ ରାତି ସାରା ଭିଜାଇ ସକାଳୁ ଉକ୍ତ କିସମିସ୍ରେ ମହୁ ମିଶାଇ ଖାଆନ୍ତୁ। ମହୁ। ମହୁରେ ଲୌହ ଓ ଭିଟାମିନ୍ B12 ପ୍ରଚୁର ମାତ୍ରାରେ ରହିଛି। ପ୍ରତିଦିନ ମହୁ ଖାଇବା ଦ୍ୱାରା ରକ୍ତହୀନତା ଦୂର ହୋଇଥାଏ। ମହୁକୁ ଫଳରେ ମିଶାଇ କ୍ଷୀରରେ ମିଶାଇ ଖାଇପାରିବେ।
ଏହା ଥିଲା ରକ୍ତହୀନତା ଦୂର କରିବା ପାଇଁ କେତୋଟି ଖାଦ୍ୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।